हेलो फ्रेंड्स, ନମସ୍କାର। ମୁଇଁ ଶୁଭଶ୍ରୀ, ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ପୁରା ସୁରକ୍ଷିତରେ ଥିବେ। ଆଉ ଆଜି ହେଇଗଲା ବୁଧବାର। ଆଜି ମୁଇଁ ଲଞ୍ଚରେ କାଣା ବନାମି ଯେ ଦେଖାମି। ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡିସ୍ ଆନିକି ଯାଇଛେ। ତ ଚାଲୁନ୍ ଯିମା କିଚେନ୍ କେ ଆଉ ମୁଇଁ କାଣା ବନଉଛେ ଦେଖମା। ଯଦି ଆଜି ଭିଡ଼ିଓଟା ଭଲ ଲାଗବା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ କି ସବସ୍କ୍ରାଇବ କରବେ। ତ ଚାଲୁନ୍ ଯିମା କିଚେନ୍ କେ, ଦେଖମା କାଣା ବନଉଛେ ଯେ। ମୁଇଁ କାଣା ବନଉଛେ ଯେ ଚାଲୁନ୍ ଦେଖମା। ମୁଇଁ ଏଇଟା ଜହ୍ନି ନେଇଛେ, ଇଟାକେ ଡୁଡ଼କା ବି କହେସନ୍। ଆଉ ମୁଇଁ ଚିଙ୍ଗଡ଼ିକେ ଧୁଇକି ରଖିଛେ। ଆଜି ତାର ଗୋଟେ ରେସିପି ବନାମା। ପହଲା ମୁଇଁ ସବୁ ଜହ୍ନିକେ କାଟିଦେମି ଆଉ ଛାଞ୍ଚିକିରି କାଟିଦେମି। ଆଉ ଏଇଠି ଜହ୍ନିକେ ସବୁବେଳେ ଚେକ୍ କରିବେ, ଟିକେ ପିତା ବି ଲାଗ୍ସି, ଚେକ୍ କରି କରି କାଟିବେ। ମୁଇଁ ବି ଚେକ୍ କରିକିରି ସବୁ ଜହ୍ନିକେ କାଟିଛେ। ନା ରାନ୍ଧିଲା ପରେ ସବୁ ପିତା ହେଇଗଲେ ଆଉ ବିଲକୁଲ ବି ସେ ତରକାରୀଟା ଖାଇ ନେବି। ତ ସବୁ ଜହ୍ନି ସବୁ ଏଇଟାକେ ଆମେ, ଏଇଟାକେ ଡୁଡ଼କା କହେସନ୍ ଆକ୍ଚୁଆଲି, ସବୁ ଇହାଦେ ତାକେ ଆମେ ଛାଞ୍ଚି ଦେମା। ଏଇଟା ପୁରା ଆମର ପଶ୍ଚିମ ଓଡ଼ିଶାର ଖାନା ଏ ଆଉ ପୁରା ଦେଶୀ ଖାନାଟେ। ଏନ୍ତା ସବୁକେ ଛାଞ୍ଚି କରି ତାକେ କାଟିଦେମା। ଦେଖୁନ୍, ସବୁ କାଟିଦେଲି ଆଉ ପାନିରେ ପକେଇ ଦେଇଛେ। ଆଉ ତାକେ ପୁରା ଭଲକେ ଚିପିଦେବି, ନହେଲେ ଏଥିରୁ ବହୁତ ପାନି ବାହାରସି। ଚିପି ଚିପି ଗୋଟେ ଜାଗାରେ ରଖିଦେମି। ଆଦି ତାକେ ପୁରା ଶୁଖାକେ ଚିପିଦେବି, ନହେଲେ ତରକାରୀ ଜହ୍ନିଟା ବହୁତ ପାନିକି ତରକାରୀଟା ଭଲ ନାଇଁ ଲାଗେ। ଦେଖୁନ୍, ମୁଇଁ ସବୁ ରଖିଦେଲି ଆଉ ଗୋଟେ କଢ଼େଇ ବସେଇଦେଲି, ସେଥି ତେଲ ଦେଇଦେଲି। ଏଥି ବେଶୀ ତେଲ ନାଇଁ ଲାଗେ କି ବେଶୀ ମସଲା ବି ନାଇଁ ଲାଗେ। ବହୁତ କମ୍ ମସଲାରେ ଏଇଟା ଭଲ ଲାଗ୍ସି। ବେଶୀ ମସଲା ଦେଇଦେଲେ ନା ଏ ଜହ୍ନିଟା ଭଲ ନାଇଁ ଲାଗେ, ପାଣିଚିଆ ଲାଗ୍ସି। ତେଲ ଗରମ ହେଇଗଲା, ତାପରେ ସୋରିଷ ପକେଇଦେଲି। ସୋରିଷ ଫୁଟିଗଲା ପରେ ମୁଇଁ ଇହାଦେ ଇନୁ ମସଲା ଦେମି। ଦେଖୁନ୍, ମସଲା ବି ଦେଇଦେଲି। 3.5 ଚାମଚ ଦେଲି, ବେଶୀ ମସଲା ନାଇଁ ଦେଇ କେତେ କମ୍ ଦେଇଛେଁ ଦେଖୁନ୍। ଆଉ ହଳଦୀ ଟିକେ ଦେଇଦେଲି ଆଉ କଲର୍ ମିର୍ଚା ବି ପକେଇଦେଲି। ତାପରେ ଏଇଟାକେ ଟିକେ ଆମେ କଷିଦେମା। ହେଦେ ଟିକେ ଭାଜିଦେମା ତେଲ ଛାଡ଼ଲା ତ। ତାପରେ ଏଇଟା ଭାଜି ହେଉଥିଲା ଭିତରେ ମୁଇଁ ଅଧେ ଚିଙ୍ଗଡ଼ିକେ ବି ଭାଜିଦେମା। ତାୱାକେ ପୁରା ଗରମ କରିଦେଲି ଆଉ ଚିଙ୍ଗଡ଼ିକେ ସେନୁ ଦେଇଦେଲି। ଏଥି ତେଲ ଦେବା ଦରକାର ନାଇଁ, ସୁଜାଙ୍କୁ ଚିଙ୍ଗଡ଼ିକେ ଟିକେ ଜଷ୍ଟ ଭାଜବାର ଅଛି। ଚିଙ୍ଗଡ଼ି ବି ଭାଜି ହେଇଗଲାନ। ଟିକେ ଉଲ୍ଟା ପୁଲ୍ଟା କରିଦେଲି ତାହାକେ। ଆଉ ଇଆଡ଼େ ମସଲା ବି ଦେଖୁନ୍ ପୁରା ହେଇଗଲା, ତେଲ ଛାଡ଼ିକିରି ପୁରା କଷି ହେଇଛେ, ତେଲ ପୁରା ବାହାରି ହେଇଛେ। ଇହାଦେ ଜହ୍ନିକେ ଆମେ ଦେଇଦେମା ଆଉ ଇନ ନୁନ୍ ପକେଇକି ତାକେ ଟିକେ ଢାପିଦେମି। ଯେତ୍କି ନୁନ୍ ଲାଗ୍ବା ଦେବି। ଦେଖିବି, ଜହ୍ନିଟା ବହୁତ ଦିଶୁଥିସି, ହେଲେ ଆମେ କନଫ୍ୟୁଜ୍ ହେଇଯାଏସୁଁ, ନୁନ୍ ବେଶୀ ଦେଇଆସୁଁ, ତାପରେ ଏଇଟା ନୁନିଆ ହେଇଯାଏସି। ସନ୍ତୁଲି ହେଲା ପରେ କାଣା କି ଜହ୍ନି ବହୁତ କମ୍ ହେଇଯାଏସି। ତାପରେ ତାକେ ଟିକେ କଷିଦେମା ଆଉ ଟିକେ ଢାପିଦେମା, ଟିକେ ସିଝବାକେ ଛାଡ଼ିଦେମା ଏତି 2-3 ମିନିଟ୍। ବଢ଼ିଆ କରି ଘାଣ୍ଟି ଦେଲି ତାକେ ଆଉ ଢାପିଦେମି ଇହାଦେ। ତାପରେ ଦେଖୁନ୍, ଚିଙ୍ଗଡ଼ିଟା ବି ଭାଜି ହେଇଗଲା ଆଉ ଜହ୍ନିରୁ କେତେ ପାନ୍ ବାହାରିଲା ମୋର, ଦେଖୁନ୍ ଚିପି କରିବି। ତାପରେ ଇହାଦେ ଗୋଟେ ଛୋଟି ପାତଲଘଣ୍ଟା ମୁଇଁ କାଟିକିରି ଦେଇଦେମି। ତାପରେ ପାତଲଘଣ୍ଟାକେ ବି ଟିକେ ସନ୍ତୁଲି ହେଇଦେମା। ପାତଲଘଣ୍ଟାକେ ବି ଟିକେ କଷିଦେମା, ଯେନ୍ତା କି ପୁରା ସେଟା ଟିକେ ବିଲିଯିବା। ଦେଖୁନ୍, ମୋର ପାତଲଘଣ୍ଟା ବି କଷି ହେଇଗଲା। ଆପଣମାନେ ବି ତ ଏନ୍ତା ସିଓର ରାନ୍ଧୁଥିବେ। କେନ୍ତା ରାନ୍ଧସନ୍ ଯେ ଆପଣମାନଙ୍କଟା ବି ବତାବି ଆଉ ଜରୁର ଟ୍ରାଏ କରିବି, ଯଦି ଏନ୍ତା ନାଇଁ ବି ରାନ୍ଧନ୍ ବେଲେ। ତାପରେ ମୋର ଜହ୍ନି ତରକାରୀଟା ରେଡ଼ି ହେଇଗଲା। ଏଥି ମୁଇଁ ଚିଙ୍ଗଡ଼ିକେ ପକେଇଦେଲି। ପକେଇକିରି 2-4 ମିନିଟ୍ ଟିକେ କଷିବା ଲାଗି ରଖିଦେମା, ଟିକେ ଫୁଟିଦେମା, ତାମାନେ 2-3 ମିନିଟ୍। ତ ରେଡ଼ି ହେଇଗଲା ମୋର୍ ଡୁଡ଼କା ଆଉ ଚିଙ୍ଗଡ଼ିର ଆମର ଦେଶୀ ଦେଶୀ ଖାନା ଗୋଟେ, ଦେଶୀ ତରକାରୀ ଗୋଟେ। ଏଇଟା ଆପଣ ପଖାଲ ସାଙ୍ଗେ, ଭାତ ସାଙ୍ଗେ ସବୁଥି ଖାଇପାରିବେ। ଖରା ମାସେ ପଖାଲ ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ଚାଲୁନ୍ ବନାମା କୁଲେର ଶାଗ। ତାର୍ ଲାଗି ମୁଇଁ କୁଲେର ଶାଗକେ କାଟିକିରି ଧୁଇକି ରଖିଦେଇଛେ ଆଉ ମାଖନ୍ କାଟିକି ରଖିଛେ। ତାପରେ ସେ ଧୂପ ଚନାକେ ବି ସିଝେଇ ଦେଇଛେ ଆଉ ପିଆଜ 2ଟା କାଟିଛେ, ଶୁଖା ମିର୍ଚା ଆଉ ମୁଫଲି। ତ ପହଲା ମାଖନକେ ଆମେ ସିଝେଇ ଦେମା। ପ୍ରେସରରେ ଗୋଟେ ସିଟି ମରିଦେଲେ ବି ହେବା କି ସାଧା ସିଝାଲେ ବି ଚଲବା। ଗୋଟେ ସିଟି ମରେଇ ଦେଉଛେ ଜଲ୍ଦି ହେବା ବୋଲି। ଟିକେ ବି ପାନି ଦେଇକି ତାକେ ପହଲା ସିଝେଇ ଦେମା। ତାପରେ ମୁଫଲିକେ ଗ୍ରାଇଣ୍ଡ କରିଦେଲି ଆଉ କରେଇ ବସେଇଦେଲି। ତେଲ ଟିକେ ଦେଇଦେମା ଇନ। ତାପରେ ସୋରିଷ ପକେଇଦେମି। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟିଗଲା। ଇହାଦେ ଆମେ ଇନ ଶୁଖା ମିର୍ଚା ଦେଇଦେମା ଆଉ ଶୁଖା ମିର୍ଚା କେନ୍ତା ଖଣ ଖଣ କରିଦେଲେ ଶାଗଥି ଭଲ୍ ଲାଗ୍ସି। ଆଉ ପିଆଜକେ ଇନ ଭାଜିଦେମା। ଦେଖୁନ୍ ପିଆଜ ବି ଟିକେ ଭାଜି ହେଇଗଲା। ବେଶୀ ଲାଲ ନାଇଁ କରବେ ଶାଗଥି, ଟିକେ ଏନ୍ତା ଥିଲେ ଭଲ୍ ଲାଗ୍ସି। ତାପରେ ଇନ ମୁଇଁ ଚନା ଯେନ୍ ସିଝେଇକି ରଖିଥିଲି ସେ ସାନ୍ ଚନାକେ ସେଟାକେ ବି ଦେଇଦେଲି। ତାପରେ ଇନ ହେଇଗଲା ଶାଗ ଆଉ ଇ ଆମର୍ ପିଆଜ ଭାଜି। ତାପରେ ଇନ ଶାଗକେ ଲଗେଇଦେମା। କୁଲେର ଶାଗକେ ଧୁଇକି ରଖିଥିଲି ପହଲାନୁ। ଏଇଟା ସିଜନାଲ, ଏଇଟା ସିଜନରେ ହିଁ ଶାଗ ଭଲ୍ ଲାଗ୍ସି ଆଉ ଇହାଦେ ହିଁ ମିଲ୍ସି ଖରା ମାସେ। ଶାଗ ଦେଇଦେଲା ପରେ ଇନ ବି ଇହାଦେ ଭଲ୍ କରି ଘାଣ୍ଟି ଦେମି ଆଉ ନୁନ୍ ପକେଇଦେମି ଆଉ ତାକେ ଟିକେ ଢାପିଦେମା। ଯେତ୍କି ଲାଗ୍ବା ଦେଖିକିରି ନୁନ୍ ଦେବେ। ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ବତାବେ। ଇଟାକେ ଏନ୍ତା କରି ରାନ୍ଧିଲେ ବି ଭଲ୍ ଲାଗ୍ସି, ଖାଲି ପିଆଜ ଆଉ ଚନା ଦେଇକିରି। ଆଜି ମୁଇଁ ଟିକେ ମୁଫଲି ବେସର ବାଟିକି ଦେଇଛେ, ଏନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ଦୁଇ ପ୍ରକାର ରାନ୍ଧିଲେ ଭଲ୍ ଲାଗ୍ସି। ଦେଖୁନ୍ ସେ ମୁଫଲି ଯେନ୍ ବାଟିଥିଲି ସେଟା ଦେଇଦେଲି। ଶାଗ ଟିକେ ସିଝିଲା ପରେ ମୁଇଁ ମୁଫଲି ବେସରକେ ଦେଲି। ଶାଗ ସାଙ୍ଗେ ନେଇ ଦେବି। ଶାଗ ଟିକେ ସିଝିଲା ପରେ ସବୁବେଲେ ମୁଫଲିକେ ଦେବି। ଏଇଟା ଆମର ଖରା ମାସିଆର ଖାନା, ମାନେ ଖରା ମାସେ ହିଁ ଶାଗ ମିଲ୍ସି, ବାକି ମାସେ ତ ଏତେ ନାଇଁ ମିଲେ। ଦେଖୁନ୍ ମୁଫଲି ବେସର ଟିକେ ଦେଲା ପରେ ମୁଇଁ ସେ ମାଖନ ଯେନ୍ ସିଝେଇକି ରଖିଥିଲି ତାହାକେ ବି ଦେଇଦେଲି। ଦେଇ ବଢ଼ିଆ କରି ଘାଣ୍ଟି ଦେମା। ମୁଫଲିର କଞ୍ଚା ବାସ୍ନା ଗଲା ତକ୍ ଏଟାକେ ଟିକେ କରି ଫୁଟିବାର୍କେ ଦେମା। ଦେଖୁନ୍ ପୁରା ଫୁଟିଗଲାନ, ମୋର୍ ଶାଗଟା ବି ରେଡ଼ି ହେଇଗଲାନ। ଏନ୍ତା ଥରେ ଜରୁର ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା କହିବେ କମେଣ୍ଟ କରିକିରି। ଯଦି ଭଲ୍ ଲାଗଲା ତ କହିବେ। ବାଏ। ସରି, ମୁଇଁ ଭୁଲି ଯାଇଥିଲି କି ମୁଇଁ ଜହ୍ନିରେ କାଣା ମସଲା ଦେଇଥିଲି। ଜହ୍ନିରେ ମୁଇଁ ଜିରା, ଲେସୁନ ଆଉ ମିର୍ଚାକେ ବାଟିଥିଲି। ଏଇଟା ମୁଇଁ ପହଲାରୁ କହବାକେ ଭୁଲି ଯାଇଥିଲି। ଆଉ ଶାଗକେ ବି ଏନ୍ତା ଲତ୍ ବତ୍ କରି ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବାଏ।